ଆମେ ଆଜି ବନେଇବା ଫୁଲକୋବିର ତରକାରୀ। କିଭଳି ଭାବେ ଫୁଲକୋବି ତରକାରୀ ଆମେ କରିବା ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଆଜି ଦେଖିନେବା। ଏ ଦେଖନ୍ତୁ, ଗୋଟେ କୋବି ନେବା ଏଇ ସାଇଜର, ଆଉ ତାକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିଦେବା। ତା ପାଇଁ ଆମେ ମସଲା ପ୍ରସ୍ତୁତ କରିଛେ, ଜିରା, ଧନିଆ ଆଉ ଟମାଟୋ, ଲଙ୍କା। ଗ୍ୟାସରେ କଡ଼େଇ ବସେଇ ଆମେ କୋବିକୁ ଭଲ ଭାବରେ ଭାଜିଦେବା। ଭାଜିକିରି ଏହାକୁ କାଢ଼ିଦେବା। ଗ୍ୟାସରେ କଡ଼େଇ ବସେଇ ତେଲ ପକେଇବା, ତାହେଲେ ଟିକେ ଚିନି ପକେଇବା। ଚିନି ଲାଲ ହେଇ ଆସିଲେ ଆମେ ମସଲାକୁ ପକେଇଦେବା। ଆଗରୁ ବାଟିକି ରଖିଥିବା ମସଲା ତାକୁ ଏଥିରେ ପକେଇଦେବା। ତା ଦେହରେ ଅଦା, ଲଙ୍କା ଗୁଣ୍ଡା ଆଉ ଲୁଣ ଟିକେ ସବୁ ପକେଇଦେବା। ତାକୁ ଛାଡ଼ିଦେବା କିଛି ସମୟ। ତାପରେ ଆଗରୁ ଭଜା ହେଇଥିବା କୋବିକୁ ଆମେ ନେଇକିରି ତା ଦେହରେ ପକେଇଦେବା। ମସଲା ହେଇ ଆସିଲାଣି, ଆମେ ଏଥିରେ କିଛି ଗୁଣ୍ଡ ମସଲା ପକେଇଦେବା। ପୁଣି ତାକୁ ଟିକେ କଷିଦେବା। ତାପରେ ପ୍ରସ୍ତୁତ ହେଇ ଆସିଲାଣି, ଦେଖନ୍ତୁ ବଢ଼ିଆ ବାସ୍ନା ବି ହେଉଛି। ଆଉ ଏଥିରେ ଆଉ କଷିବାନି, ପାଣି ମିଶାଇଦେବା। ଦେଖନ୍ତୁ ଆମର ହେଇଗଲା। ତାକୁ ଫୁଟିବା ପାଇଁ ଆମେ ଏଥର କୋବି ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏହା ଚାଖିକିରି ଦେଖିବା କ'ଣ ହେଇଛି। ଭଲ ହେଇଥିବ ନିଶ୍ଚୟ। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କୋବି ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏହା ଚାଖିକିରି ଦେଖିବା କ'ଣ ହେଇଛି। ଭଲ ହେଇଥିବ ନିଶ୍ଚୟ। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।